ନା ମନଟା ଜମା ମୋର ମାନୁନାହିଁ ଆଉ ଝିଅଟା ମୁହଁକୁ ଅନେଇଦେଲା ବେଳକୁ ମୋତେ ଆଉ ଭୋକ ଶୋଷ ଭୁଲି ଯାଉଛି। ଗୋଟିଏ ବୋଲି ଝିଅ ତା ଆଶା ପୂରଣ ହେଲାନି, ସେ ଖାଉନାହିଁ ପୁଅନାହିଁ, ସେ କେତେବେଳେ ମରିଯିବ ନହେଲେ କାହା ସାଙ୍ଗରେ ଛାଡ଼ିକି ପଳେଇବ, କ'ଣ କରିବି ସାର୍? ସିଏ ତ ହିରୋଇନ୍ ହେଇପାରିଲାନି ହେଇପାରିଲାନି। ମୁଁ ଯେଉଁ ଭାବିଥିଲି ମାଲିକମାନଙ୍କ ଯାତ୍ରା ମାଲିକମାନଙ୍କ ପାଖରୁ ଯାଇକି ହିରୋଇନ୍ ବାପ ହିସାବରେ ନଗଦା ନଗଦ ଲାଖ ଲାଖ ବୋଇ ଆଣିବି, ସେ ଆଶା ବି ମୋର ପୂରଣ ହେଲାନି। ସେଟା ମାଷ୍ଟରଟା ନୁଙ୍ଗରାମି କଲା, ମୁଁ ତାକୁ ମାରିକି ବିଦା କରିଦେଲି। କ'ଣ କରିବି, ମୋ ଝିଅକୁ କିଏ କଳା ଦେବ? ମୁଁ ନିଜେ ଦେଇଦିଅନ୍ତି ଯେ, କାରଣ ଆମ ଏରିଆରେ ଯେତେ ଡ୍ରାମା ହୁଏ ମୁଁ ସେ ପୁଅ ଝିଅକୁ ମୁଁ କଳା ଦିଏନା ଆଉ, ମୁଁ ନିଜେ ଦେଇଦିଅନ୍ତି। କିନ୍ତୁ ସେ ଯେଉଁ ମଝିର କୁଣ୍ଡା କୁଣ୍ଡି ଅଛି ସେଇଟା ଟିକେ ଖରାପ ଲାଗୁଛି, ତଥାପି ମୁଁ କୁଣ୍ଡେଇ ପକାନ୍ତି। କିନ୍ତୁ କମ୍ପ୍ଲେନ୍ ହେଇଯିବ, କମ୍ପ୍ଲେନ୍ ହେଇଯିବ, କ'ଣ କ'ଣ ବାପ ଝିଅ ଗାଁ ଲୋକ ପଚାଣ୍ଡା ଫୋପାଡ଼ି ମା ଯାଛା ତା କରି କହିବି ନା କ'ଣ କରିବି ମୁଁ ସେ କଥା ଭାବୁଛି। ହଁ ବେ ମୋତେ ଯିଏ କଳା ଦେଇଥିଲେ ମୋ ଗୁରୁଦେବ ଶଗଡ଼ି ବାବା, ତାଙ୍କୁ ଫୋନ୍ ଲଗେଇ ଦିନେ ମୁଁ କହିଥିଲି, ଆଉ ଦେଖିବା ବାବା କେଉଁଠି ଅଛି। ହ୍ୟାଲୋ ବାବା, ବାବା ପ୍ରଣାମ ବାବା, ମୁଁ ଦଲେଇଗଠି କହୁଛି, ଜନାର୍ଦ୍ଦନ ଆପଣଙ୍କ ଶିଷ୍ୟ। ହଁ ବାବା, ହଁ ହଁ ପ୍ରଣାମ ପ୍ରଣାମ ବାବା। ବାବା ମୁଁ ଥରେ ମୋ ଝିଅ ବିଷୟରେ ଆପଣଙ୍କୁ କହିଥିଲି, ମନେ ଥିବ? ହଁ ଭାରି ଦୁଃଖ ବାବା, ମୋ ଝିଅର ଭାରି ହିରୋଇନ୍ ହେବା ପାଇଁ ଇଚ୍ଛା ଥିଲା, ଆଉ ମୁଁ ସେ ଇଚ୍ଛାଟା ପୂରଣ ହେଲାନି। ମୁଁ ଶେଷକୁ ଆପଣଙ୍କୁ ସିଦ୍ଧାନ୍ତ କରିଛି, ଆପଣ ଆସିଲେ ତାକୁ ଟିକେ କଳା ଦେବେ। ଆସିଛନ୍ତି ଆମ ଏରିଆକୁ ଆସିଛନ୍ତି ବାବା, ତାହେଲେ ଟିକେ ମୋ ଘରକୁ ଦେବି, ମୋ ଘର ଦେଇକି ପଶିଯିବେ ବାବା ଫେରିଲା ବେଳକୁ। ହଁ ହଁ ବାବା ଆଜି ଆସିବେ ବାବା, କଥା ଦେଇ ବାବା। ହଉ ବାବା, ବାବା ମୁଁ ରହିଲେ ବାବା ଆପଣ ଅପେକ୍ଷା ରହିଲି। ଆଜି ଭିତରେ ଯଦି ମୋ ହିରୋଇନ୍ ହବାର କିଛି ଗୋଟେ ବ୍ୟବସ୍ଥା ନ କରୁଛ ତାହେଲେ ମୁଁ ବିଷ ଖାଇଦେବି, ନହେଲେ ଟ୍ରେନ ଲାଇନରେ ଶୋଇଯିବି। ମାନେ କଣ ବ୍ୟବସ୍ଥା କରୁଛ? ବାପା ସିଏ ଗୋଟେ ମଣିଷ, ଦ୍ୱିତୀୟରେ କଣ ବାପା ସିଏ ତାଙ୍କ ନାଁ ଶଗଡ଼ି, କାହିଁ ଶଗଡ଼ି ନହେଲେ ଟଲି ହେଲାନି। ସିଏ ଯୋଉ ଲୋକକୁ କଳା ଦିଅନ୍ତି ଗୋଟେ ମିନିମମ ଗୋଟେ ଶଗଡ଼ ଦେବେ, ଗୋଟେ ଶଗଡ଼ ଜଣେ ତା ମାନେ ବାପା ଜଣେ ଲୋକ ଶଗଡ଼ କଳା ନେଇପାରିବ। ଆଚ୍ଛା ଯଦି ଅଧିକା ନେବାକୁ ଚାହିଁଲା ବାପା, ମୁଁ ଶଗଡ଼ ନୁହଁ ଅଧିକା ନେବି, ମୁଁ କାହା ଝିଅ? ତେଣୁକରି ବାପା ମୁଁ ତମ ଝିଅ, ମାନେ ତମେ ତ ଜାଣିଥିବ ମୁଁ କୋଉ ଭଳିଆ ନେଲା ପିଲା ନେବି, ମାନେ ଟ୍ରକ ର ଟ୍ରକ ଦଶ ଚକିଆ ପୁରା ଫୁଲ ବାପା ନେବି। ହେଲା, ମୁଁ ଗୁରୁଦେବଙ୍କ ଦେବ, ଗୁରୁଦେବ ଇଏ ମୋ ଝିଅ, ତା ଟ୍ରକ ଫୁଲ ହେଲା ପର୍ଯ୍ୟନ୍ତ ଯେତେ ଶଗଡ ଦରକାର ଢାଳି ଦିଅନ୍ତୁ। ମୁଁ ବାପା ହିରୋଇନ୍ ହେବି ନା, ଅଧିକ କଳା ଦରକାର। କପାଳକୁ ଶିକାଛି ଆୟୁଷ୍ମାନ ଭବ ଚିର କୁମାର ଭବ। କଣ ଅସୁବିଧା ହେଇଛି କଣ? କାହିଁକି ମୁଁ ଥରେ ଆପଣଙ୍କୁ କହିଥିଲି ଗୋଟିଏ ଝିଅ ମୋର ହିରୋଇନ୍ ହବ ବୋଲି, ତାର ସଳପଳ ଇଚ୍ଛା କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁଯୋଗ ସେ ପାଇଲାନି। କହିଥିଲା ଯେଉଁ ମାଷ୍ଟରଙ୍କୁ ମୁଁ ଆଣିଥିଲି ସେ ଲୁଙ୍ଗରାମି କଲା, ତାକୁ ମାରିକି ବିଦା କରିଦେଲି। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଆପଣ ତାକୁ ହିରୋଇନ୍ କରିବା ପାଇଁ ଯେତେ କଳା ଦରକାର ଆପଣ ଦେବେ, ଆଗକୁ ବଢ଼। ଆଜ୍ଞା, ଆପଣ ତାକୁ ଯେମିତି ହେଲେ ହିରୋଇନ୍ କରିବ ବୋଲି ଏତିକି ଆପଣଙ୍କୁ ମାଗୁନି, ଆପଣଙ୍କ କଳାରେ ମୁଁ ମଣିଷ ହେଇଛି, ମୋ ଝିଅ ବି ମଣିଷ ହବ। ଏତିକିରେ ଏଣ୍ଡ ହେଲା ନା ଆଉ କିଛି କହିବାର ଅଛି? ଠିକ ଆଜ୍ଞା, ତାହେଲେ ଆଉ
ଗଛ ଡେରି କର ନା, ତମ କନ୍ୟା ରତ୍ନକୁ ଡାକ, ମୋ ପାଖରେ ଯେତିକି କଳା ଷ୍ଟକ୍ ଅଛି ସବୁ ତାଙ୍କୁ ପ୍ରଦାନ କରିଦେବି, ତୋରାଣୀ ମଣ୍ଡ ଭଳିଆ ଯେତକ ଷ୍ଟକ୍ ଅଛି ତାକୁ ମଧ୍ୟ ତାଙ୍କ ଭିତରେ ଛାଡ଼ିଦେବି। ଶେଷ ମୁହୂର୍ତ୍ତରେ ମୁଁ ଇହଧାମ ଛାଡ଼ି କପିଳାସକୁ ଯିବା ପୂର୍ବରୁ ଯେତକ ମୋର ଷ୍ଟକ୍ ଅଛି, ଯେତକ ଗଚ୍ଛିତ ଅଛି, ଯାହା ସବୁ ରହିଛି ତାଙ୍କ ଦେହରେ ପ୍ରଦାନ କରିକି ଚାଲିଯିବି। ହେ ଗୋଡ଼ ତଳେ ପଡ଼ି ଯା, ସୀତା ପଡ଼ି ଯା, ଧୂଳି ଧୂଳି ଟିକେ ଆଣିକି ପାଟିରେ ପକେଇ ଦେ। ଭକ୍ତ ଆଜ୍ଞା, ଭକ୍ତ ଜନାର୍ଦ୍ଦନ ଆଜ୍ଞା, ଏ କନ୍ୟା ରତ୍ନଟି କିଏ? ମୋର ଝିଅ ଆଜ୍ଞା, ମୋର ଝିଅ, ମୋ ବାପା ଝିଅ। ତୁମ୍ଭରି ଝିଅ? ମୋ ବାପା ଚମ୍ପିନ। ଶୁଣ ବାବା, ଆପଣ ତ ଯୁଗ ପୁରୁଷ, ପରମ ଦୟାଳୁ, ଯୋଗ ବାବା, ସଗାଳି ବାବା, ସଗାଳି ବାବା କହିଲେ ଯେ ଖଣ୍ଡ ମଣ୍ଡଳରେ କିଏ ଆପଣଙ୍କୁ ନ ଜାଣେ? ଅବଶ୍ୟ ଅବଶ୍ୟ, ଏହା ସତ୍ୟ, ଏହା ସତ୍ୟ କଥା ଆଜ୍ଞା। ଆଚ୍ଛା କନ୍ୟା ରତ୍ନ ଆସ, ତମେ ଟିକେ ସିଆଡ଼ୁ ଯାଅ, ଆସ କନ୍ୟା ରତ୍ନ ଆସ, ଭଗବାନ ଭଳିଆ ମଣିଷ ବୁଢ଼ାଟା କି କଳା ଦବ? ତୁ ଜାଣିନୁ ମଞ୍ଜ ପା, ଗଛର ମଞ୍ଜଟା ସାର ନୁନା, ମଞ୍ଜ ଭଳିଆ କଳା। ଶୁଣ, ତାଳଚେର କୋଇଲା ଖଣିରେ ଯେତିକି କଳା ନଥିବ ତାଙ୍କ ଦେହରେ ସେତିକି। ସତରେ ତା ଡାକୁଛନ୍ତି? ଯିବି ଭକ୍ତ ଜନାର୍ଦ୍ଦନ, ତୁମ ଝିଅ ମନରେ କ'ଣ ଅବଶୋଷ ରହୁଛି କି? ନା ମୋତେ ପରମିଶନ ନଉଥିଲା, ମାନେ ଭଲ ଝିଅଟା ବାପା ନ କହିଲୁ? ସେ ଜାଣିନାହାନ୍ତି ମୋ ଡୋଲି ଭିତରେ କେତେ ମାଲ ଷ୍ଟକ୍ ଅଛି, ସେ ଜାଣିନାହାନ୍ତି। ଆସ କନ୍ୟା ରତ୍ନ, ଆସ, ତୁମର ବାଁ ହାତ ଦେଖାଅ, ବାମ ହସ୍ତ, ବାମ ହସ୍ତ। କନ୍ୟାରତ୍ନ, ତମ ହସ୍ତରେଖାରୁ ଜଣାପଡ଼ୁଛି ତମେ ଜଣେ ପ୍ରଖ୍ୟାତ ଅଭିନେତ୍ରୀ ହବ, ପ୍ରଖ୍ୟାତ ଅଭିନେତ୍ରୀ ହବ। କନ୍ୟାରତ୍ନ ଥରେ ବାବା ଦେଖିଲା ମାନେ ଅଙ୍ଗ ପ୍ରତ୍ୟଙ୍ଗ ଥରେ ହେଲେ ତମେ ଯଦି ଅନ୍ୟ ବ୍ୟକ୍ତିମାନଙ୍କଠୁ କଳା ନିଅ, ହିରୋଇନ୍ ହବା ତ ଦୂରର କଥା, ସାମାନ୍ୟ ଡ୍ୟାନ୍ସରଟିଏ ବି ହେଇପାରିବ ନାହିଁ। ତେଣୁ ଏଥିପାଇଁ ତମର ସାଧନା ଦରକାର, ସାଧନା ଦରକାର, ଶରୀର ସାଧନା, ଅଙ୍ଗ ସାଧନା, ବିଭିନ୍ନ ପ୍ରକାର ସାଧନା ଦରକାର। ଆଚ୍ଛା କନ୍ୟା ରତ୍ନ, ତମର ଏସବୁ ସାଧନା ବିଷୟରେ କିଛି ଜ୍ଞାନ ଅଛି? ଜ୍ଞାନ ଅଛି ନାହିଁ, ତେଣୁକୁ ତମକୁ ସାଧନା ଗ୍ରହଣ କରିବାକୁ ପଡ଼ିବ। ଏଇ ଶୁଣନ୍ତୁ ଆଜ୍ଞା, ଟିକେ ଏପଟକୁ ଆସିଲ ଆଜ୍ଞା। ଭକ୍ତ ଆଜ୍ଞା, ମୁଁ ଯାହା କହୁଛି ସବୁ ଗୋଟି ଗୋଟି କରି ମନେ ରଖିଥିବ। ବାବା କାମଦେବଙ୍କର ଯେମିତି ଅଛି କ'ଣ କ'ଣ ଯୋଗ ସାଧନା, ଆମ୍ଭର ମଧ୍ୟ ଅଛି ସେମିତି ଯୋଗ ସାଧନା। କାମଦେବଙ୍କର ହେଲା ପ୍ରାଣାୟାମ, ଆମର ହେଲା କଣା ବ୍ୟାୟାମ। ଝିଅ ବାପା, ପ୍ରାଣାୟାମ ଯୋଉଟା ତାଙ୍କର, ବାବାଙ୍କର ହଉଛି କଣା ବ୍ୟାୟାମ। କଣା ବ୍ୟାୟାମ, କଣା ବ୍ୟାୟାମ। ଆପଣଙ୍କର ଦ୍ୱିତୀୟରେ ଆସିଲା, ତାଙ୍କର ହେଲା କପାଳ ଭାରତୀ, କପାଳ ଭାରତୀ। ଆମର ହେଲା ନାଭି ହଲାଣ୍ଡ, କପାଳ ଭାରତୀ ତା ନାଭି ହଲାଣ୍ଡ, ନାଭି ହଲାଣ୍ଡ। ଆପଣଙ୍କର ତୃତୀୟରେ ଆସିଗଲା ଭ୍ରମରୀ, ଭ୍ରମରୀ। କାମଦେବଙ୍କର ବିଶିଷ୍ଟ ପ୍ରାଣାୟାମୀ ଭ୍ରମରୀ, ଭ୍ରମରୀ। ଆମର ହେଲା ମସ୍ତିଷ୍କ ବୁଲାଣ୍ଡ, ମସ୍ତିଷ୍କ ବୁଲାଣ୍ଡ। ତୁ ଯେମିତି ବୁଲଉନା ନା କ'ଣ ଏମିତି ମସ୍ତିଷ୍କ ବୁଲାଣ୍ଡ ହେଲା। ଭକ୍ତ ଆଜ୍ଞା, ଆପଣଙ୍କର ଏଣ୍ଡିଂରେ ଆସିଗଲା କାମଦେବଙ୍କ ବାବାଙ୍କର ହେଲା ଉଲମ ବିଲମ, ଉଲମ ବିଲମ। ଆମର ହେଲା କ'ଣଟା, ଆମର କ'ଣ, ପବନ ହଲାଣ୍ଡ,
पवन हलान एटा है जो मझिया बे पवन हलान तू हे देलो अच्छा अच्छा से साइड की नो आगु आगु हां पवन हलान सब उड़ाई दियो हेला भक्त एथरो तुम्हें माने गोटे काम करो मुझ जो शिक्षा प्रदान करी स्वइच्छा निर्मल भाव निर्मल मन मन किसी गलती न रखी अपना अंदर को साफ रखो उसके बाद ध्यान में बैठो आओ भक्त वृंद आपण माने हस्त दुई गोटी को एमती रखु आंगुटी आंगुटी की बुढ़ा आंगुटी टच कर हेला मु जेउपरि भाबरे उथर पदन करिवि आज्ञा आम्ह सहित तमे सेमिति करिवो आज्ञा बाबा देखो भक्त हला मालिके तमर खाली उपरटा उठुजी तळटा उठुनी कथा उजी कोन एमिति भाबरे आदान प्रदान करिवो तळटा उपरकु बाजिवो उपर जाई कि तळे बाजिवो दीटा जक टच हले सेइटु भाब प्रोडक्शन हबो कोला सेइटु गोटी गोटी करी बाहरिवो आज्ञा बुझि पाललो मारो धक्का धक्का दियो तथापि तमरो सुकी जाउची माते ना होउनी आउ टिक जोरे धक्का दियो उपरटा जाई तळे बाडै हबो हां साधना यथेष्ट आसंता काली मु तो रही ना दी दिन तीन दिन रही या परे गोटे अच्छी आसन जोग आसन आसन जोगा तुमको शिक्षा प्रदान कर दरकार ना ତାଙ୍କ ପାଇଁ ବର୍ତ୍ତମାନ ଅନ୍ୟ ପ୍ରକାର ଶିକ୍ଷା ମୁଁ ଗ୍ରହଣ ଦେବି କିନ୍ତୁ ତା ପୂର୍ବରୁ ମୋ ପାଇଁ ବଜାରକୁ ଟିକେ ଯାଇ ଟିକେ ଜଳପାନ କ'ଣ ଖାଇବ କୁହ ଆପଣ ଜଳପାନ ଆଗେ ପଠାଇଦେବି ତାପରେ ମିଲ୍ କ'ଣ ଖାଇବେ ମୋତେ କହୁନା ଭକ୍ତ କୁହନ୍ତୁ ତମେ ଜାଣିଛ ମୁଁ ମାନେ ସମ୍ପୂର୍ଣ୍ଣ ଭାବରେ ନିରାମିଷ କିନ୍ତୁ ବର୍ତ୍ତମାନ ଆଜ୍ଞା କଳା ଆଦାନ ପ୍ରଦାନ କରିବା ପାଇଁ ଆମିଷ ମାର୍କେଟକୁ ଯିବ ଆଜ୍ଞା ଚାରୋଟି ବୋଦା ଗୋଡ଼ ବୋଦା ଗୋଡ଼ ଆଜ୍ଞା ଚୁପ୍ କିନା ତାଙ୍କ କାନରେ କହିବ ବୋଦାର ସେଇ ଦୋଟିକି ଦିଅ ଗୋଡ଼ ପରେ ଗୋଡ଼ ପରେ ସେଇ ଦୋଟି ତମେ ବୁଝିପାରିବନି ତମେ ବାଳକ ଅଛ ତାଙ୍କୁ କହିବ ସେଇ ଦୋଟି ଦିଅ ଗୋଡ଼ ଚାରିଟା ଦିଅ ଆଉ ସେ ଦୋଟି ଦିଅ ସେ ଦୋଟି ଦିଅ ତାକୁ ଜରିରେ ଦେବେ ଜରିରେ ଦେଲେ ତମକୁ କାଗଜ ପୁଡ଼ିଆ କରି ତା ଭିତରେ ପୁରେଇଦେବ କିଏ ଖାଇକି ଦେଖେଇ ଦେଖେଇବ ହେଲା ତାକୁ ଆଣି ପ୍ରେସର କୁକର୍ରେ ସିଝେଇ ଦେବ ତାପରେ ତାକୁ ଟିକେ ତେଲରେ ଛୁଙ୍କି ଦେବ ସେଇ ତକ ମୋ ଭିତରକୁ ଗଲେ ତା ଭିତରୁ କଳା ପ୍ରଡକ୍ସନ ହବ ସେଇ କଳା ତକ ଯାହା ଅଛି ତମ ଝିଅଟି ମୁଁ ଢାଳି ଦେଇକି ଚାଲିଯିବି ହେ ତମେ ଡେରି କର ନା ତମେ କହିଛ ତମ ପାଇଁ ପରିଶ୍ରମ କରି ତମ ଘରକୁ ଆଇଛି ଖଟିବି ସବୁ ପ୍ରକାର କଳା ଅଛି ତମ ଝିଅଟି ପ୍ରଦାନ କରିଦେବି ମାନେ ଗଭୀର ସମୁଦ୍ର ଭକ୍ତ ଭକ୍ତ ତମେ କଳା ନବ କି ଝିଅ କାମ ସରୁ ଝିଅ କାମ ସରୁ କାହିଁକି ନା ବହୁତ ଦିନ ତମକୁ ପ୍ରଥମ ପ୍ରଥମ କଳା ଦେଇଥିଲି ମନେ ରଖିଥିବା ଶେଷ ଟାଇମଟା ନା ଦେଇଦେବି ଝିଅ ନେଇ ସାରୁ ଯାହା ବଳିବ ମୋତେ ଟିକେ ଦେଲେ ବାବାଙ୍କ ମନ ଯେମିତି ଦୁଃଖ ନ ହୁଏ ବାବା ମୁଁ ଆସୁଛି ଯାହା ଯାହା କହିଲେ ମୁଁ ସବୁ ନେଇଯାଏ